ପୁସ୍ତକ ନାମ ଋଷି ଚିନ୍ତନ ସାନ୍ନିଧ୍ୟରେ। ଲେଖକ ବା ନବଯୁଗ ପରିବର୍ତ୍ତନର କର୍ଣ୍ଣଧାର ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମାଚାର୍ଯ୍ୟ। ବିଷୟ ଆନନ୍ଦର ଅନ୍ୱେଷଣ। ଆନନ୍ଦର ସନ୍ଧାନରେ ବୁଲୁଥିବା ମନୁଷ୍ୟ ଦ୍ୱାର ଦ୍ୱାରରେ ଠୋକର ଖାଇ ବୁଲୁଥାଏ। ବହୁତ ଟଙ୍କା ପଇସା ଜମା କରିବା, ଉତ୍ତମ ସ୍ୱାସ୍ଥ୍ୟ ଲାଭ କରିବା, ସୁଖାଦ୍ୟ ଭୋଜନ କରିବା, ସୁନ୍ଦର ବସ୍ତ୍ର ପିନ୍ଧିବା, ଭଲ ଘର ଓ ଗାଡ଼ି ତଥା ଚାକର ନୌକର ରଖିବା, ପୁତ୍ର କନ୍ୟା ବନ୍ଧୁ ବାନ୍ଧବରେ ଘର ଭର୍ତ୍ତି ହେବା, ଉଚ୍ଚ ଅଧିକାର ପ୍ରାପ୍ତ ହେବା, ସମାଜରେ ପ୍ରତିଷ୍ଠା ପାଇବା, କୀର୍ତ୍ତି ରଖିବା ଆଦି ସମସ୍ତ ବସ୍ତୁ ମନୁଷ୍ୟ ଲାଭ କରିପାରେ। ଯାହାକୁ ଏ ସବୁ ବସ୍ତୁ ମିଳିନଥାଏ, ସେ ପାଇବା ପାଇଁ ଆପ୍ରାଣ ଚେଷ୍ଟା କରିଥାଏ। ଯାହା ପାଖରେ ଥାଏ, ସେ ତାଠାରୁ ଅଧିକ ପାଇବା ପାଇଁ ପ୍ରୟାସ କରିଥାଏ। ଏସବୁ ବସ୍ତୁରେ ଆନନ୍ଦ ଖୋଜି ଖୋଜି ଦୀର୍ଘ ଦିନ ବିତିଯାଏ, ତଥାପି ରାଜହଂସକୁ କାକର ବୁନ୍ଦା ହିଁ ମିଳିଥାଏ। ସେ କେବେ ମୋତିର ସନ୍ଧାନ କରିନଥିଲା, ମାନସରୋବର କଥା କେବେ ଭାବିନଥିଲା, ଲମ୍ବା ଉଡ଼ାଣ କରିବା ପାଇଁ ସାହସ ବାନ୍ଧି ନଥିଲା। ମନ କହିଲା, ଆଉ ଟିକେ ଏହାକୁ ଦେଖିନେବ। ଆଖିରେ ଦେଖିନଥିବା ମାନସରୋବରରେ ମୋତି ମିଳିବ ବୋଲି କି ଗ୍ୟାରେଣ୍ଟି ଅଛି? ପୁଣି ସେ କାକର ବୁନ୍ଦାକୁ ଚାଟି ଡେଣା ଫଡ଼ଫଡ଼ କରି ଉଡ଼ିଗଲା। ପୁଣି ସେଇ ଚକ ବୁଲିବାରେ ଲାଗିଲା। ତୁମେ ମଧ୍ୟ ସେଥିରେ ଆନନ୍ଦ ଖୋଜିଲ, କିଛି ମୁହୂର୍ତ୍ତ ପାଇବା ପାଇଲ ମଧ୍ୟ, କିନ୍ତୁ ତାହା ତ କେବଳ ଶିଶିର ବୁନ୍ଦା ଥିଲା। ପରକ୍ଷଣରେ ହିଁ ଜମି ଉପରେ ପଡ଼ି ଧୂଳିରେ ମିଶିଗଲା। ଏହି ନଷ୍ଟ ହେବାର ଆଶଙ୍କା ଅଧିକ ସଂଶୟ କରିବା ପାଇଁ ପ୍ରେରଣା ଦେଇଥାଏ। ତଥାପି ବିନାଶଶୀଳ ବସ୍ତୁ ନାଶ ହିଁ ହୋଇଥାଏ। ଅଖଣ୍ଡ ଜ୍ୟୋତି, ମାର୍ଚ୍ଚ ମାସ 1940 ମସିହା।